ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଆଜି କ'ଣ ଏମିତି କିଛି ବନେଇଥିଲି ଗୋଲ ଗୋଲ। ଏବେ ତ ନବରାତ୍ରି ଚାଲିଛି, ତ ମୁଁ ଗୋଟେ ଟାଇମ୍ ବି ଖାଏ ଆଉ କେବେ କେମିତି ଟିକେ ମିଠା ଜିନିଷ ସ୍ନାକ୍ସ ବୋଲିକି ନେଇଯାଏ, ସନ୍ଧ୍ୟାବେଳେ ଖାଇଥାଏ। ତ ଆଜି ମୋତେ ବହୁତ ଇଚ୍ଛା ଥିଲା କିଛି ମିଠା ଖାଇବା ପାଇଁ। ତ କ'ଣ କରିବି, ଟିକେ ଗୁଲୁଗୁଲା, ମାନେ ଆଗେ ଯେମିତି ଗୁଲୁଗୁଲା ବନା ହେଉଥିଲା ତେଲରେ ଛାଣିକି, ତ ସେଇଟା ମୁଁ ଟିକେ ଆଭଏଡ଼ କରୁଛି, ଯେଉଁଟା କି ତେଲ ଛଣାଛଣି ଅଏଲ୍ ବି ମୁଁ ଖାଇପାରୁନି। ତ ସେଥିଲାଗି ଆଜି ମୁଁ ଏମିତି କିଛି ବନେଇଥିଲି, ଟିକେ ଉପମା, ତା ସହିତ ଅଟାକୁ ମୁଁ ଏମିତି ପୁରା ପେଷ୍ଟ କରିକି ମିଶାଇ ଦେଲି, ପୁରା ବଟର୍ ପରିଆ ବନେଇଦେଲି ଘାଣ୍ଟି ଘାଣ୍ଟିକିରି, ଦେଖିପାରୁଥିବେ। ତା ସହିତ ସୋମ୍ପ ଆଉ ଟିକେ ହାଲକା ସନ୍ଦବ ଲୁଣ ଦେଇଥିଲି। ତାପରେ ମୋ ପାଖରେ ଏମିତିକା ଗୋଟେ କିଛି ଏମିତି ଯନ୍ତ୍ର ଥିଲା, ଯେଉଁଟା ଏଇଟା ଅପମ ଛାଞ୍ଚ ବୋଲି କହୁଛନ୍ତି। ତ ତାହିଁରେ ମୁଁ ଘିଅ ଟିକେ ଦେଇ ଏମିତି ଛୋଟ ଛୋଟ କରିକି ଛୋଟ ଛୋଟ ମିନି ଇଡ଼ଲି ବା ଗୁଲୁଗୁଲା ଟାଇପ୍ର ସେପ୍ ଦେଇଦେଲି। ଆଉ ହେଇନଥିଲା, କିନ୍ତୁ ଚେଷ୍ଟା କଲି ଦେବା ପାଇଁ। ତ ବହୁତ ଭଲ ଲାଗିଥିବ, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ କିଛି ଆଉ ଗୋଟେ ବର୍ତ୍ତନରେ ତା ସହିତ ଚିନି ସହିତ ମୁଁ ଅଳେଇଚ ବି ବାଟି ଦେଇଥିଲି। ଆଉ ଏପଟେ ମୋର ଗୋଟେ ବାରି ଗୋଟେ ଥର ମାନେ ହେବାକୁ ଆସିଲାଣି। ଦେଖ କେମିତି ଛୋଟ ଛୋଟ ହେଇକି ଫୁଲି ଯାଇଛି। ବହୁତ ବହୁତ ଭଲ ଲାଗିଲା। ତାପରେ ମୁଁ ଗୋଟେ ଥର ହେଲା ପରେ ପୁଣି ଆଉ ଥରେ ହେବା ପାଇଁ ରଖିଦେଇଥିଲି। ଏପଟେ ମୋର ଫୁଲି ଫୁଲି ଛୋଟ ଛୋଟ ଗୁଲଗୁଲା ବନିଯାଇଥିଲା। ଏପଟେ ବି ମୁଁ ଧୀରେ ଧୀରେ ତାକୁ ଟିକେ ବ୍ରାଉନ୍ କଲର୍ ଆସିବା ପାଇଁ ଦେଇଦେଲି। ତାପରେ ଯେଉଁ ଚିନି ଶିରା କରିଥିଲି, ସେଥିରେ ଏଗୁଡ଼ାକ ଧୀରେ ଧୀରେ ଗୋଟେ ଗୋଟେ ଆଡ଼୍ କରିନେଲି। ତାପରେ ଟିକେ ସେଗୁଡ଼ାକ ଫୁଲିଲା ପରେ ବା ଚିନି ଭିତରକୁ ଆସିଲା ପରେ ଏମିତି ଥାଳିକି ବାହାର କରି ନେଇଥିଲି। ଦେଖ କେତେ ସ୍ପଞ୍ଜି, ଆଉ ମୁଁ ତ ଖାଇଲା ପରେ ମୋତେ ବହୁତ ଟେଷ୍ଟି ଲାଗିଥିଲା। ଆଶା କରୁଛି ଆପଣମାନେ ବି ଯଦି ଏମିତି 10 ମିନିଟ୍ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବନେଇ ପାରିବେ। ଆଉ ଏମିତି ହେଲ୍ଦି ଗୁଲୁଗୁଲା, ଯେଉଁଟାକି ଚିନି ମୁଁ ଦେଇଥିଲି, କିନ୍ତୁ ଆଭଏଡ଼ କରି ଆପଣ ଗୁଡ଼ ପାଣିରେ ଯଦି ଏମିତି ଦିଅନ୍ତି, ତାହେଲେ ବହୁତ ଭଲ ଲାଗିବ। ଭିଡ଼ିଓଟି କେମିତି ବନିଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମେସେଜ୍ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।